ଆପଣ ଭିତରେ ଯଦି ଚିତ୍ତ ଶୁଦ୍ଧି ହେବ, ଚିତ୍ତ ନିର୍ମଳ ହେଇଯିବ, ଆପଣ ନିଜ ସ୍ୱରୂପକୁ ଦେଖିପାରିବେ। ଆପଣ ଭିତରେ ସୋଲ୍ କନସସନେସ୍ ଅବସ୍ଥା ହିଁ ଆପଣ ଭିତରେ ଆସିବ। ଯଦି ଚିତ୍ତ ଶୁଦ୍ଧି ନ ହେବ, ଆପଣଙ୍କର ସୋଲ୍ କନସସନେସ୍ ଅବସ୍ଥା ଆସିବ ନାହିଁ। ଆପଣ ଭିତରେ ମୁଁ ରୂପକ ରାକ୍ଷସ ଉପଦ୍ରବ କରିବ, ଭୟଙ୍କର ଭାବରେ ଆପଣ ଭିତରେ ଗର୍ଜନ କରିବ, ସତକୁ ହରଣ କରି ନେଇଯାଉଛି। ସତ୍ୟର ପ୍ରତିଷ୍ଠା କ'ଣ ଆମ ଭିତରେ ହେଇଛି? ଆମେ କ'ଣ ସତ୍ୟକୁ ଉପଲବ୍ଧି କରିଛେ? ଆମେ ଭାବୁଛେ ମୁଁ ଗୋଟେ ବ୍ୟକ୍ତି। ସେଇ ମୁଁଟା ପଞ୍ଚଭୌତିକ ଶରୀରଟା ଦିନେ ପଞ୍ଚଭୂତରେ ଲୀନ ହେଇଯିବ। ତା ଭିତରେ ଯେ ସତ୍ୟ ଅଛି ସେ ବାହାରିକି ପଳେଇବ। କିନ୍ତୁ ସେଇ ସତ୍ୟର ପ୍ରତିଷ୍ଠା ବା ସତ୍ୟରେ ଆମେ ପ୍ରତିଷ୍ଠା କି ସତ୍ୟରେ ଅବସ୍ଥାପନ କି ସତ୍ୟକୁ ଉପଲବ୍ଧି ଆମେ କରିପାରୁନେ ଆମ ଚିତ୍ତରେ କଳୁଷିତ ଥବାରୁ। ତେଣୁ ଯୋଗ ଚିତ୍ତବୃତ୍ତି ନିରୋଧ। ତେଣୁ ଯୋଗ ଅଭ୍ୟାସ କଲେ ଆପଣ ଚିତ୍ତରେ ଯେଉଁ ଅନନ୍ତ ଜନ୍ମର ବୃତ୍ତି ଅଛି ତା କ'ଣ ହେବ? ପୋଡ଼ିଯିବ, ପାଉଁଶ ହେଇଯିବ। କେଉଁଠି ଲେଖା ଅଛି ନା, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳି। ପୁଣି କେଉଁଠି ଭଗବତୀ ଗୀତାରେ ଲେଖା ଅଛି, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ତେଣୁ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ତେଣୁ ଦେଖନ୍ତୁ, କ୍ରିୟା ଯୋଗରେ ଏ କଥା ମୂଳରୁ ଦିଆଯାଇଛି। ପ୍ରତ୍ୟେକଟି ଶ୍ୱାସ ନିଅ, ମୂଳାଧାରରୁ ସହସ୍ରା, ସହସ୍ରାରେ ଆପଣ ଯେତିକି ସମୟ ଶ୍ୱାସ ରଖିବେ, ଆପଣ ଭିତରେ ଜ୍ଞାନର ଅଗ୍ନିଟା ଜଳିବ, ସବୁ ପୋଡ଼ିକି ପାଉଁଶ କରିଦେବ। ଅନନ୍ତ ଜନ୍ମର ବୃତ୍ତି ଅଛି, ଏ ଟିକେ ଟିକେ ନିଆଁରେ କ'ଣ ସେ ବୃତ୍ତି ଏକାଥରକେ ପୋଡ଼ିଯିବ? ଯଦି ସେଇଭଳି ବଡ଼ ଆଲୋକଟେ ଚାରିଦିଗରୁ ଆପଣ ଲଗେଇଦେବେ, ତାହେଲେ ତଥାପି ପୋଡ଼ି ପାଉଁଶ ହେବାକୁ ବହୁତ ଟାଇମ୍ ଟେକିଂ ଲାଗିବ। ତେଣୁ ସାଧନା କଲେ ସମସ୍ତେ ଭାବନ୍ତି କାହିଁ ମନ ଶୁଦ୍ଧି ହେଲା ନାହିଁ, କାହିଁ ମନ ନିର୍ମଳ ହେଲା ନାହିଁ, କାହିଁକି ମନର ପବିତ୍ରତା ହେଲା ନାହିଁ, ହୃଦୟରେ କାହିଁକି ଶୁଦ୍ଧି ଆସିଲା ନାହିଁ। ଏ ଦବା କଥାରୁ ଆଣିବା କଥାରୁ ପଡ଼ିଛି କ'ଣ ନା, ରିକ୍ତ ହସ୍ତରେ ଗୁରୁ ଦର୍ଶନ କାହିଁକି ଆମେ କରୁଛେ? ଆମ ଚିତ୍ତର ଶୁଦ୍ଧି, ଆମ ଚିତ୍ତର ପବିତ୍ରତା ନାହିଁ। ତ ଆମେ ଯଦି କିଛି ନେଇକି ଆସିବା ନାହିଁ, ଆମେ କ'ଣ କିଛି ନେଇକି ଯିବା? ଯେମିତି ସେ ବୁଢ଼ୀ ଗୁରୁଙ୍କୁ କହିଲା କ'ଣ ନା, ଗୁରୁଦେବ ମୁଁ ତ 30 ବର୍ଷ ଆସିଲି, 30 ବର୍ଷ ଆପଣଙ୍କର ସେବା କଲି, ଆଉ କାହିଁ ମୋ ଭିତରେ ତ କିଛି ପରିବର୍ତ୍ତନ ହେଲା ନାହିଁ। ସେଇଠି ଗୁରୁଜୀ କହିଲେ, ମା ତୁମେ ତ କର୍ମ କଲ, ତୁମେ ତୁମର ମଜୁରୀ ନେଲ, ତା ସହିତ ତୁମେ ପୁଟୁଳା ନେଲ, ଯାହା ବଳିଛି ତାକୁ ନେଇ ଘରକୁ ଗଲ। ସମସ୍ତଙ୍କର କର୍ମର ଫଳ ସବୁ ଧରିକି ଆସିଛନ୍ତି, ତାକୁ ହଜମ କରିବା ଏତେ ସହଜ ନୁହେଁ। ଯଦି ସେଇଭଳି ଜ୍ଞାନାଗ୍ନି ଆପଣ ଭିତରେ ନଥିବ, ଶିଷ୍ୟର ଫୁଲ ଫଳ ପୁଷ୍ପ ଦକ୍ଷିଣାକୁ ହଜମ କରିବା ଏତେ ସହଜ ନୁହେଁ, ସାଧାରଣ କଥା ନୁହେଁ। ଯଦି ତୁମ ଭିତରେ ଆତ୍ମବୋଧ ଅବସ୍ଥା ଥବ ଆଉ ସମସ୍ତ ଯାହା ତୁମକୁ ଶିଷ୍ୟମାନଙ୍କର ମିଳିଲା ସେଇ ସମସ୍ତ ଦ୍ରବ୍ୟକୁ ବା ପ୍ରସାଦକୁ ପୁଣି ଯଦି ସେଇ ଭଗବାନଙ୍କ ସେବାରେ ଆପଣ ଲଗେଇଦେଲେ, ତାହେଲେ ଆପଣଙ୍କର କିଛି ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଯେଭଳି ଆପଣ ଶୁଣିଛନ୍ତି, ଦୁର୍ବାସା ସବୁ ଖାଇକି ଗୋପୀମାନଙ୍କୁ କହିଲେ କ'ଣ ନା, ମୁଁ କିଛି ଖାଇନାହିଁ, ହେ ଯମୁନା ତୁମେ ଦୁଇ ଭାଗ ହେଇଯାଅ, କିନ୍ତୁ ସବୁ ଖାଇଛନ୍ତି। ଗୋପୀମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆମେ ଦେଖିଲୁ ଖାଇଲେ, କହିଲେ ଖାଇଲେ ନାହିଁ, ଆତ୍ମବୋଧରେ ସେ ସବୁଟାକୁ ଖାଇଦେଲେ, କିନ୍ତୁ ଆମର ସେ ଜ୍ଞାନ ନାହିଁ। ଭଗବତୀ ଗୀତା ପଢ଼ିଲା ବେଳେ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୁଗରେ ଲେଖା ଅଛି କ'ଣ ନା, ଅହଂ ବୈଶାନର ଭୂତା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚାମନ ଚତୁର୍ବିଧମ। ମୁଁ ବୈଶାନର ଅଗ୍ନି ରୂପରେ ରହି ସମସ୍ତ ଖାଦ୍ୟପାନକୁ ମୁଁ ଜୀର୍ଣ୍ଣ କରୁଛି। ତେଣୁ କ୍ରିୟାଯୋଗ ମୂଳରୁ ଶିଖାଏ କ'ଣ ନା ଭଗବାନ ତମ ଭିତରେ ରହିକି ସବୁ କିଛି କରୁଛନ୍ତି। ଆଖି ଦ୍ୱାରା ଦେଖୁଛନ୍ତି, କାନ ଦ୍ୱାରା ଶୁଣୁଛନ୍ତି, ଚର୍ମ ଦ୍ୱାରା ସ୍ପର୍ଶ କରୁଛନ୍ତି, ନାକ ଦ୍ୱାରା ଗନ୍ଧ ନେଉଛନ୍ତି ଏବଂ ଜିହ୍ବା ଦ୍ୱାରା ରସକୁ ଆସ୍ୱାଦନ କରୁଛନ୍ତି। ଏ 5ଟି ଜ୍ଞାନେନ୍ଦ୍ରିୟ ଆଉ 5ଟି ଯେଉଁ କର୍ମେନ୍ଦ୍ରିୟ ରହିଲେ ସବୁ ହିଁ ଈଶ୍ୱର କରୁଛନ୍ତି। ଗୋଟେ ଛୋଟିଆ କଥାଟେ, ଛୋଟ କଥାଟେ, ନୋ ଗଡ୍ ନୋ ୱାର୍କ। ଯଦି ଭଗବାନ ବାହାରି ଯାଆନ୍ତି ସୂକ୍ଷ୍ମରେ, ସ୍ଥୂଳରେ ଯଦି ଶ୍ୱାସ ପ୍ରଶ୍ୱାସ ବାହାରିଯାଏ, ସୂକ୍ଷ୍ମରେ ଯଦି ଭଗବାନ ବାହାରି ଯାଆନ୍ତି, ବାହାରି ଯାଆନ୍ତି ଅର୍ଥ କହିବା ଭୁଲ, ଯଦି ପ୍ରକାଶିତ ନ ହୁଅନ୍ତି, କ୍ରିୟା ନ କରନ୍ତି, ତାହେଲେ କୌଣସି ୱାର୍କ ହେଇପାରିବନି। କ୍ରିୟାଯୋଗ ମୂଳରୁ ଶିଖାଏ କ'ଣ ନା ସବୁ ଈଶ୍ୱର କରୁଛନ୍ତି ଏବଂ କରାଉଛନ୍ତି। ଆପଣ ଏବେ ଦେଖୁଛନ୍ତି ଫ୍ୟାନ୍ଟା ଘୁରୁଛି, ସ୍ଥୂଳରେ ଆପଣ ଦେଖିବେ ଫ୍ୟାନ୍ଟା ଘୁରୁଛି, ସୂକ୍ଷ୍ମରେ ଦେଖିଲେ ଫ୍ୟାନ୍ଟା ଘୁରୁନାହିଁ, କରେଣ୍ଟଟା ହିଁ ଫ୍ୟାନ୍ଟାକୁ ଘୁରଉଛି। କେତେ ଡିଫରେନ୍ସ। ଏବଂ ଆପଣ ଦେଖିବେ ଆଲୋକଟା ଜଳୁଛି, ବଲ୍ଟା ଜଳୁଛି, କିନ୍ତୁ ବଲ୍ଟା ଜଳୁନାହିଁ, କରେଣ୍ଟ ଥିବାରୁ ବଲ୍ଟା ଜଳୁଛି। ଯଦି ଏବେ କରେଣ୍ଟ ଚାଲିଯିବ, ଫ୍ୟାନ୍ ଚାଲିବ ନାହିଁ, ବଲ୍ ଜଳିବ ନାହିଁ, ଆଲୋକ ପ୍ରଦାନ କରିବ ନାହିଁ। ତେଣୁ ସେଥିଲାଗି କ୍ରିୟାଯୋଗ ସ୍ଥୂଳ ଜଗତର କଥା କୁହେ ନାହିଁ, କ୍ରିୟାଯୋଗ ସୂକ୍ଷ୍ମ ଜଗତର କଥା ହିଁ ସବୁବେଳେ କୁହେ। ନିଜ ଭିତରେ ପ୍ରାଣସତ୍ତା ବା ଆତ୍ମସତ୍ତାକୁ ତୁମେ ଉପଲବ୍ଧି କର, ଅନୁଭବ କର। କେମିତି ହେବ? ଯେମିତି ଦେହ ଭିତରେ ଦେହୀ ଅଛନ୍ତି, ସେଇଭଳି କ୍ଷୀର ଭିତରେ ବାବା ଅନେକ ଥର କହିଛନ୍ତି ଘୃତ ଅଛି, ବା କାଠ ଭିତରେ ଅଗ୍ନି ଅଛି, ବା ତିଳ ଭିତରେ ତୈଳ ଅଛି, ଫୁଲ ଭିତରେ ବାସନା ଅଛି। ଦେଖନ୍ତୁ, କ୍ଷୀରକୁ କଷ୍ଟ ଦେଲେ କ'ଣ ହେବ? ସିଝିବ। କଷ୍ଟ କ'ଣ? କ୍ଷୀରଟାକୁ ଯେତେବେଳେ ନିଆଁରେ ବସେଇ ଫୁଟେଇବେ, ତା କ୍ଷୀରକୁ କଷ୍ଟ ହେଲା ନାହିଁ? ତେଣୁ ସାଧନା କଲେ କଷ୍ଟ ସହିବାକୁ ପଡ଼ିବ। ସେଥିଲାଗି ପାତଞ୍ଜଳ ଲେଖିଲେ କ'ଣ ନା ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ। ତେଣୁ କ୍ରିୟାଯୋଗ ବିଷୟରେ ବାବା ଜାଣିନାହାନ୍ତି, ଆଶ୍ରମରେ ମନ୍ଦିର କରିଛନ୍ତି ଏବଂ ଏ ବାବାଜୀମାନଙ୍କୁ ମନ୍ଦିରରେ ଖଟଉଛନ୍ତି। ତାଙ୍କୁ ଶିଖେଇକି ତୁମେ ଯେତେ ଶୀଘ୍ର ବାହାରି ଆଶ୍ରମରୁ ଚାଲିଯାଅ, ଏ ବାବାଜୀ କ୍ରିୟାଯୋଗ ଜାଣିନାହିଁ। ଭଗବାନ ଯାହା କରନ୍ତି ସବୁ ମଙ୍ଗଳ କରନ୍ତି। ଭାବିଥିଲେ ବାବା କ୍ରିୟାଯୋଗ ଉପରେ ବର୍ଷକ ପରେ ଠିକ କହିବେ। 2ଥର ଏପିସୋଡ଼ ଗଲାଣି, 3ରେ ବି କ୍ରିୟାଯୋଗ କିଛି ଆରମ୍ଭ ହେବ ନାହିଁ, 4ରେ ସରିବନି, 5ରେ ସରିବନି, 6ରେ ବି ସରିବନି। 10ଟା ଏପିସୋଡ଼ କଲେ ମଧ୍ୟ କ୍ରିୟାଯୋଗ ଆରମ୍ଭ ହୋଇପାରିବ ନାହିଁ। ତେଣୁ ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ। ବାବା କ'ଣ ବ୍ରାହ୍ମଣ? ସେ ଶ୍ଳୋକ ବୋଲି ପାରିବେ? ଆମେ ବ୍ରାହ୍ମଣ, ଆମେ ଶ୍ଳୋକ ବୋଲିବୁ। ମଣିଷ ଯେଉଁ କୂଳରେ ଜନ୍ମ ହୁଏ ସମସ୍ତେ ଶୂଦ୍ର, ଜନ୍ମ ନା ଜାୟତେ ଶୂଦ୍ର। ସଂସ୍କାର ଦ୍ୱିଜ ଉଚ୍ଚତେ, ବେଦଭାସ ଭବେତେ ବିପ୍ର, ବ୍ରହ୍ମ ଜାନାତି ଯ ବ୍ରାହ୍ମଣ। ତେଣୁ ସମସ୍ତେ ଶୂଦ୍ର। ଦେଖନ୍ତୁ, ଯଦି ଜନ୍ମରୁ ଗୋଟେ ପିଲାଟି ବ୍ରାହ୍ମଣ ହେଇଥାନ୍ତା, ତାହେଲେ ତାର ସଂସ୍କାର ଉପନୟନ କର୍ମ କ'ଣ ପାଇଁ କରାହେଉଛି? ସବୁ ଜ୍ଞାନ ଲାଭ କରିବେ, ସବୁ ବିଷୟରେ ଜାଣିଲେ ଆପଣଙ୍କ ଭ୍ରାନ୍ତି ପଳେଇବ। ତତ୍ତ୍ୱ ବୁଝିଲେ ତ୍ରୁଟି ଭାନ୍ଦି ଭବସାଗରୁ ତରିଯାଆନ୍ତି। ତାହେଲେ କାହିଁକି ମନରେ ପ୍ରଶ୍ନ ଉଠେ, ଯଦି ବ୍ରାହ୍ମଣ କୂଳରେ ଜନ୍ମ, ତାର ସଂସ୍କାର କାହିଁ କରାଗଲା? ତାର ଉପନୟନ କର୍ମ କାହିଁ କରାଗଲା? କରାଗଲେ କ'ଣ ତାକୁ ବ୍ରାହ୍ମଣ କୁହାହେଉଛି? ଜ୍ଞାନୀ କ'ଣ ତାକୁ ବ୍ରାହ୍ମଣ କହିବେ? ତାକୁ କହିବେ ଦ୍ୱିଜ, 2ଥର ଜନ୍ମ ହେଲା। ଯେତେବେଳେ ବେଦ ପଢ଼ିବ ସେ ବିପ୍ର ହେବ, ଯେତେବେଳେ ସେ ବ୍ରହ୍ମକୁ ଉପଲବ୍ଧି କରିବ, ବ୍ରହ୍ମରେ ବିଚରଣ କରିବ, ସେ ବ୍ରାହ୍ମଣ ହେବ। ଯେ ବ୍ରାହ୍ମଣ ସେ କେବେ ମୁହଁରେ ବ୍ରାହ୍ମଣ ବୋଲି କୁହେ ନାହିଁ। ଭଗବାନ କହିଛନ୍ତି କ'ଣ ମୁଁ ଭଗବାନ? ନିଆଁ କ'ଣ କହୁଛନ୍ତି ମୁଁ ନିଆଁ? ପାଣି କ'ଣ କହୁଛି ମୁଁ ପାଣି? ସାଧୁ ଯିଏ ସେ କହେ ମୁହଁରେ ମୁଁ କ'ଣ ସାଧୁ? ଯିଏ କହେ ତା ଭିତରେ ଅହଙ୍କାର ଅଛି, ତା ଭିତରେ ରାବଣ ବୃତ୍ତି ଅଛି, ତା ଭିତରେ ସତ୍ୟର ପ୍ରତିଷ୍ଠା ହେଇପାରିବ ନାହିଁ। ଚତୁର୍ବର୍ଣ୍ଣଂ ମୟା ସୃଷ୍ଟ ଗୁଣ କର୍ମ ବିଭାଗସ୍ୟ। ଭଗବାନ ସୁବିଧା ପାଇଁ ସମାଜର ଚାରିଟା ବର୍ଣ୍ଣକୁ ସୃଷ୍ଟି କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଗୋଟେ ଛୋଟିଆ କଥାଟେ ମନେ ପଡ଼େ। ତାହେଲେ ଯଦି ଗୋଟେ ପୁଅ ପିଲାର ଉପନୟନ କର୍ମ ହେବାରୁ ତାକୁ ଦ୍ୱିଜ ବା ଗାଉଁଲି ଭାଷାରେ ବା ସାଧାରଣ କଥା ନନା ଆଇଲେ କି ବ୍ରାହ୍ମଣ ଆଇଲେ କହୁଛନ୍ତି, ତାହେଲେ ସେଇ ଘରେ ଯଦି ଝିଅଟେ ଜନ୍ମ ହେଇଛି ତାକୁ କ'ଣ କୁହାହବ? ବ୍ରାହ୍ମଣୀ କୁହାହେଉଛି। କାହିଁ କୁହାହବ? ତା ପାଇଁ ତ ଉପନୟନ କର୍ମ କରାହେଇନି। ଏ ପ୍ରଶ୍ନ ରହିଲା। ଏ ପ୍ରଶ୍ନ ବ୍ରାହ୍ମଣ ଭାଇମାନେ ଦେବେ, ତାଙ୍କୁ କ'ଣ କୁହାହବ? କାରଣ ମା ମାନଙ୍କ ପାଇଁ ଗୋଟେ ଅଲଗା ନିୟମ, ବାବା ମାନଙ୍କ ପାଇଁ ଗୋଟେ ଅଲଗା ନିୟମ। ସେମାନଙ୍କର କାହିଁ ବର୍ତ୍ତ କରାଗଲାନି, ଉପନୟନ କର୍ମ କରାଗଲାନି? ତାଙ୍କୁ କାହିଁ ବ୍ରାହ୍ମଣୀ କୁହାହବ?